ସାଙ୍ଗମାନେ ମୁଁ ଯାହା ଦୁନିଆରୁ ଜାଣୁଛି ଦେଖୁଛି ମୋତେ ଲାଗୁଛି ଯେ ଗୋଟିଏ ପରିବାର ଭାଙ୍ଗିବାର ମୁଖ୍ୟ କାରଣ ହେଉଛନ୍ତି ଘରର ମୁରବୀ। କ'ଣ ପାଇଁ ନା ଯଦି ଘରର 2-3ଟା ପିଲା ଅଛନ୍ତି ନା ସେମାନଙ୍କୁ ସମାନ ଦୃଷ୍ଟିରେ କେବେ ଦେଖନ୍ତି ନାହିଁ। ସେ 2 ଜଣଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ସ୍ତ୍ରୀମାନଙ୍କୁ ତାଙ୍କ ପିଲା ଛୁଆଙ୍କୁ ଜୀବନଠାରୁ ଅଧିକା ଭଲ ପାଆନ୍ତି। ତାଙ୍କ ସୁଖ ଦୁଃଖରେ ସବୁବେଳେ ସେମାନେ ସାହାଯ୍ୟ କରନ୍ତି। ତାଙ୍କୁ କେବେ ଅନୁଭବ କରିବା ପାଇଁ ଦିଅନ୍ତି ନାହିଁ କି ତାଙ୍କ ପାଖରେ ଦୁନିଆରେ କେହି ନାହାନ୍ତି ତାଙ୍କୁ ଗୋଟେ ହେଲ୍ପ କରିବା ପାଇଁ। କିନ୍ତୁ ସେଇ କ୍ଷେତ୍ରରେ ଆଉ ଜଣେ ପିଲାକୁ ତା ସ୍ତ୍ରୀକୁ ତା ପିଲା ଛୁଆଙ୍କୁ କେବେ ସେମାନେ ଭଲ ପାଆନ୍ତିନି। ଭଲ ପାଇବା ଦୂର କଥା, ତାଙ୍କୁ କେବେ ପଚାରନ୍ତିନି ଯେ ତୁ କେମିତି ଅଛୁ ବୋଲି, ତାର ଖୋଜ ଖବର ବି ନିଅନ୍ତିନି। ଆଉ ସେ ପିଲାକୁ କେବେ ଅନୁଭବ କରାନ୍ତି ନାହିଁ କି ଏ ଦୁନିଆର କେହି ଥାଆନ୍ତୁ ନଥାନ୍ତୁ ତୋ ସହିତ ଆମେମାନେ ଅଛୁ, ତୋ ଫ୍ୟାମିଲି ଅଛୁ, ତୋ ସୁଖ ଦୁଃଖରେ ସବୁବେଳେ ଆମେ ଅଛୁ। ଏଟା କରିବା କ'ଣ ଠିକ୍ କଥା ସାଙ୍ଗମାନେ? ଏଇଭଳି କାରଣରୁ ଆଜିକାଲି ଫ୍ୟାମିଲି ଭାଙ୍ଗୁଛି ବୋଲି ମୋତେ ଲାଗୁଛି। ମୁଁ ଠିକ୍ କହିଲି କି ଭୁଲ କହିଲି ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ମୁଁ କାହାକୁ ଆକ୍ଷେପ କରି କହୁନାହିଁ, ଦୁନିଆରେ ଯାହା ଘଟୁଛି ମୁଁ ସେଇ ବିଷୟରେ କହୁଛି ସାଙ୍ଗମାନେ।